ବିଜେଡି ପାଇଁ ସମର୍ପିତ ମିଶନ ଶକ୍ତି ମୈଦାନରେ ଆକ୍ଟିଭ ଅନେକ ଗୀତାଞ୍ଜଳି ଯିଏ ମିଶନ ଶକ୍ତିର ସାହାଯ୍ୟ ସବୁ ପାଇବ ସିଏ ନିଶ୍ଚିତ ଭାବରେ ବିଜେଡି ହବ ବିଜେଡିକୁ ଯାଜପୁରରେ ଖାସ ବବିଙ୍କ ପାଇଁ ଜି ଜାନ କରିଛନ୍ତି ଏକ ନା ଯଦି ମିଶନ ଶକ୍ତିରେ ରହିବ ତାହେଲେ ନିଶ୍ଚିତ ସିଏ ମୁଖ୍ୟମନ୍ତ୍ରୀଙ୍କ ଲୋକ ହେଇଥିବ ସିଏ ବିଜେଡିକୁ ସପୋର୍ଟ କରୁଥିବ କୋରେଇରୁ ରାଜନୈତିକ ପୁନର୍ଜନ୍ମ ପାଇଁ ମାଙ୍କୁ କରିଛନ୍ତି ମୋହରା ଗୀତାଞ୍ଜଳିଙ୍କ ଧମକ ଖୋଲିଛି ବିଜେଡିର ଗୁମର କୋରେଇଟା ବର୍ତ୍ତମାନ ଗୋଟେ ଟପ୍ ଲିଷ୍ଟରେ ଅଛି ଏଇଟା ବବାବୁଙ୍କ ମା ଠିଆ ହେଇଛନ୍ତି ଏଇଟା ଗୋଟେ ଛୋଟ କଥା ନୁହଁ ଆମେ 15 ଦିନ ଲେଖା ପଢିକି କାମ କରୁଛୁ ଏଠି ଭୁବନେଶ୍ୱରରୁ ଆସିକି ମିଶନ ଶକ୍ତି ବିକାଶ ପାଇଁ ନୁହେଁ ଭୋଟ ବ୍ୟାଙ୍କ ପାଇଁ ମହିଳାଙ୍କୁ ଟଙ୍କା ନବୀନ ପାଣ୍ଡିଆନଙ୍କ ହାତ ପାଣ୍ଠି ନୁହେଁ ଓଡ଼ିଆଙ୍କ ଝାଳ ବୁହା ଟଙ୍କା କିନ୍ତୁ ମିଶନ ଶକ୍ତି ମା ମାନେ ତମେ ବାଧ୍ୟ ଆଉ ଯିଏ ନ କରିବ ସପୋର୍ଟ ଯିଏ ଭୋଟ ନ ଦେବ ସିଏ ମିଶନ ଶକ୍ତିରେ ରହିପାରିବ ନାହିଁ ମୁଁ ଆସିବି ଜୁଲାଇ ମାସରେ ସବୁ କାଟିଦେବି ସମସ୍ତଙ୍କ ବିଜେଡି ଭୋଟ ବନାମ ସିଧା ସିଧା ପ୍ରତ୍ୟାଖ୍ୟାନ ଆପଣ କଣ ଧମକଉନାହାନ୍ତି କଣ କରୁଛନ୍ତି ମୁଁ ଧମକଉନି ଆପଣଙ୍କର 2,500 ଟଙ୍କାରେ ମୋ ପରିବାର ଚଳୁ ନାହିଁ ମ୍ୟାଡମ ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ବିଜେଡିକୁ ଭୋଟ ଦେବାକୁ ମହିଳା ଗ୍ରୁପର ସଦସ୍ୟଙ୍କୁ ଧମକାଉଛନ୍ତି ବବିଙ୍କ ମା ଲଢୁଥିବାରୁ ପୁରା ଦମ ଲଗାଇ ଦେଇଛନ୍ତି ମ୍ୟାଡମ ଗୀତାଞ୍ଜଳି ଗ୍ରୁପ ସଦସ୍ୟଙ୍କୁ ନେଇ ବୈଠକ ପରେ ବୈଠକ କରୁଛନ୍ତି ବିଜେଡି ପାଇଁ ଭୋଟ ମାଗୁଛନ୍ତି ପ୍ରଲୋଭନ ଦେଖାଉଛନ୍ତି ନ ମାନିଲେ ଧମକାଇବାକୁ ପଛାଉନାହାନ୍ତି ଫୁଲରେ ରହିକି ଏଠି ଶଙ୍ଖର ସୁବିଧା ପାଇବ ଏ ଜିନିଷ ହେଇପାରିବନି କୋରେଇଟା ବର୍ତ୍ତମାନ ଗୋଟେ ଟପ୍ ଲିଷ୍ଟରେ ଅଛି ଏଇଟା ବବାବୁଙ୍କ ମା ଠିଆ ହେଇଛନ୍ତି ଏଇଟା ଗୋଟେ ଛୋଟ କଥା ନୁହଁ ଆମେ 15 ଦିନ ଲେଖା ପଢିକି କାମ କରୁଛୁ ଏଠି ଭୁବନେଶ୍ୱରରୁ ଆସିକି ଯଦି ସାଧା ସିଧା ଜଣେ ମା ସିଏ ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ ଆମର କିଛି କହିବାର ନାହିଁ କିନ୍ତୁ ମିଶନ ଶକ୍ତି ମା ମାନେ ତମେ ବାଧ୍ୟ ଆଉ ଯିଏ ନ କରିବ ସପୋର୍ଟ ଯିଏ ଭୋଟ ନ ଦେବ ସିଏ ମିଶନ ଶକ୍ତିରେ ରହିପାରିବ ନାହିଁ କୋରେଇରେ ଲଢୁଛନ୍ତି ବବିଙ୍କ ମା ସନ୍ଧ୍ୟାରାଣୀ ଦାସ 1 ତାରିଖରେ ଭୋଟ ବବିଙ୍କ ମାଙ୍କୁ ଜିତାଇବାକୁ କଳ ବଳ କୌଶଳ ଲଗାଇଛି ମିଶନ ଶକ୍ତି ଅଭିଯୋଗ ମିଶନ ଶକ୍ତିର ସଚିବ ପଦରୁ ବଦଳି ପରେ ବି ପରଦା ପଛରେ ରହି ବିଜେଡି ଭୋଟ ବ୍ୟାଙ୍କ ପାଇଁ ଲାଗି ପଡ଼ିଛନ୍ତି ସୁଜାତା କାର୍ତ୍ତିକେୟନ ଆଉ ତାଙ୍କରି ନିର୍ଦ୍ଦେଶରେ କୋରେଇରେ ଡେରା ପକାଇଛନ୍ତି ଗୀତାଞ୍ଜଳିଙ୍କ ପରି ଶହ ଶହ ମହିଳା ଟଙ୍କା ବଣ୍ଟା ଅଭିଯାନ ବି ଜୋରଦାର ହୋଇଛି ଦେଖନ୍ତୁ କିଛି ଭାଇରାଲ ଭିଡିଓକୁ କିଛି ସ୍ଥାନରେ ଟଙ୍କା କମିଯିବାରୁ ମହିଳା ଗୋଷ୍ଠୀଙ୍କ ଭିତରେ ପାଟିତୁଣ୍ଡ ବି ହେଉଛି କୋରେଇରେ ପୁରା କଳା ଟଙ୍କା ଉପରେ ବିଜେଡି ଭରସା କରୁଛି ଏ ଭିଡିଓ ହିଁ ତାହା ପ୍ରମାଣିତ କରୁଛି କୋରେଇରେ ଏକଥା ବି ଚର୍ଚ୍ଚା ହେଉଛି ବବିଙ୍କ ପାଇଁ କର ବା ମର ସ୍ଥିତି ମାଙ୍କୁ ଜିତାଇବାକୁ ପଡ଼ିବ ଉପନିର୍ବାଚନ କରି ଜିତିବାକୁ ପଡ଼ିବ ବିଜେଡି ଜାଣିସାରିଲାଣି ଯେ ମୁଁ ବହୁତ ବିପୁଳ ସଂଖ୍ୟାରେ ହାରୁଛି ସେଥିପାଇଁ ତାଙ୍କ ପାଇଁ କରବା ମରବ ପରିସ୍ଥିତି ସେଥିପାଇଁ ସିଏ ଜନହିତକୁ ବିରୋଧ କରିବା ପାଇଁ ଜନହିତର ତା ମତାମତକୁ ପ୍ରଭାବିତ କରିବା ପାଇଁ ବହୁତ ଟଙ୍କା ଏସ୍ଏସ୍ଜି ଗ୍ରୁପ୍ ମାନେ ମାଧ୍ୟମ ବାଣ୍ଟୁଛି ଏଥିରେ କିଛି ସରକାରୀ କର୍ମଚାରୀ ମଧ୍ୟ ନିୟୋଜନ ହେଉଛନ୍ତି ଆମେ ଚାହୁଁଛୁ ତୁରନ୍ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯଦି ରହିବାର ଅଛି ମିଶନ ଶକ୍ତିରେ ତାହେଲେ ବିଜେଡିରେ ଭୋଟ ଦିଅନ୍ତୁ ଆପଣଙ୍କର କେତେ ଟଙ୍କା କ'ଣ ଦରକାର ଆମେ ଦେବୁ ଯଦି କିଏ ରାଜି ହେଉନାହାନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଧମକ ଦିଆଯାଉଛି ତମଠୁ ତମେ ଯେଉଁ ଚାକିରି କରିଛ କିମ୍ବା ତମେ ଯେଉଁ ଜାଗାରେ ଅଛ ତାକୁ ପ୍ରତ୍ୟାହାର କରି ନିଆହେବ ଏପରି ଭାବେ ବିଭିନ୍ନ ପ୍ରକାର ମାନସିକ ଅତ୍ୟାଚାର ମଧ୍ୟ କରୁଛନ୍ତି ଇଏ ଯଦି ବିକାଶ କରିଛନ୍ତି ତାହେଲେ ଏସ୍ଏଚ୍ଜି ମହିଳାଙ୍କୁ କିଛି ଧମକ ଦେବା କିଛି ଆବଶ୍ୟକ ନୁହେଁ ସେ ବିକାଶର ଫଳ ପାଇବେ ବିକାଶ କରିଛନ୍ତି ଲୋକ ସ୍ୱତଃ ପ୍ରଭୁତ ଭାବରେ ଭୋଟ ଦେବେ ଏଠି ଲୋକଙ୍କୁ ଧମକେଇକି ପଇସା ବାଣ୍ଟିବା ଏ ଯେଉଁ ନିର୍ବାଚନ ଆଚରଣକୁ ଆପଣ ଉଲ୍ଲଙ୍ଘନ କରୁଛନ୍ତି ଏହାର ବିରୁଦ୍ଧରେ ବି ଆମେ ସରକାରଙ୍କୁ କହୁଛୁ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ କିଛି ଦିନ ତଳେ ଯାଜପୁରର ଜଣେ ଠିକାଦାରଙ୍କ କାର୍ରୁ ଭୁବନେଶ୍ୱରରେ ଜବତ ହୋଇଥିଲା 5 କୋଟି ଟଙ୍କା କୁହାଗଲା ଟଙ୍କା ଜବତ ହୋଇଥିବା କାର୍ର ମାଲିକ ଠିକାଦାର ନିହାର ମାନ୍ଧାତା ବବି ଦାସଙ୍କ ଖାସ୍ ଅନୁଗତ
ଯାଜପୁର ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ପାହାଡ଼ କେଳେଙ୍କାରୀରେ ରହିଛି ଏହି ଠିକାଦାରଙ୍କ ହାତ। ନିହାରଙ୍କ କାରୁ ଜବତ ହୋଇଥିବା ପାଞ୍ଚ କୋଟି କଳା ଟଙ୍କା କୋରେଇକୁ ଯାଉଥିଲା। ପଥର ମାଫିଆଙ୍କ କଳା ଟଙ୍କା ସହ ପୁରା ମିଶନ ଶକ୍ତିର କଳକୁ ବ୍ୟବହାର କରି କୋରେଇ ଦଖଲ ପାଇଁ ଦମ ଲଗାଇଛନ୍ତି ବବି। ଚର୍ଚ୍ଚା ସମ୍ବଲପୁର ହାରିବା ପୃଷ୍ଠଭୂମିରେ କୋରେଇ ଜିତି ନ ପାରିଲେ ଅନ୍ଧାର ହୋଇଯିବ ବବିଙ୍କ ରାଜନୈତିକ ଭବିଷ୍ୟତ। ବ୍ୟୁରୋ ଇନପୁଟ ସହ କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।